ସାର୍ ନମସ୍କାର। ସାର୍ ନମସ୍କାର। ନମସ୍କାର। ଏତେ ଲେଟ୍ କ'ଣ ପାଇଁ ହେଲା? ସବୁବେଳେ ଏମିତି ଲେଟ୍ ହେଲେ ଚଳିବନି। ସାର୍ ଘରୁ ବାହାରୁଛି ସକାଳୁ ଦେଖିଲା ବେଳକୁ ଗାଡ଼ି ଚକାଟା ପଙ୍କଚର୍ ହେଇଯାଇଛି ସାର୍। ଲକଡାଉନ୍ ତ ଚାଲିଛି, ଚାରିଆଡ଼େ ଦୋକାନ ବଜାର ସାର୍ ବନ୍ଦ। ଭାରି କଷ୍ଟରେ ସାର୍ ଗୋଟେ ଜାଗାରେ ପଙ୍କଚର୍ ମାରିକି ଆସିଲା ବେଳକୁ ଲେଟ୍ ହେଇଗଲା ଆଉ। ଓ ବାଜେ କଥା ଛାଡ଼, କାମ କଥା କୁହ। ଆଜି କ'ଣ ପ୍ଲାନ୍ କରିଛ? ସାର୍ କରୋନା ମୁକାବିଲା ପାଇଁ ସରକାର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ କୋଭିଡ୍ କେୟାର ସେଣ୍ଟର, କୋଭିଡ୍ ହସ୍ପିଟାଲ ଆଉ ବିଭିନ୍ନ ସାଜ ସରଞ୍ଜାମ ଉପରେ ଗୁରୁତ୍ୱ ଦେଉଛନ୍ତି। ଅଧିକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅଫିସରମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତା ସହିତ ସରକାର ବିଭିନ୍ନ ସ୍ଥାନରେ ପ୍ଲାଜମା ବ୍ୟାଙ୍କ ବି ପ୍ରତିଷ୍ଠା କରିଛନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି ଟେଷ୍ଟିଂ ବଢ଼ାଇ ଦିଆଯାଇଛି। ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁଆଡ଼େ ସେଣ୍ଟର ଖୋଲାଯାଇଛି। କରୋନା ମୁକାବିଲା ପାଇଁ ଏମିତି ଢେର ସାରା ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ମୃତ୍ୟୁହାର 0.57%, ଯାହାକି ଦେଶ ଭିତରେ ବହୁତ କମ୍। ଆମର ଆଜିର ଫୋକସ୍ ତାରି ଉପରେ ରହିବ। ଏ ଚେରିକା କେତେ ବୁଝେଇବ? ତମେ ଯାହା କରୁଛ ନା, ଆମ ବାବୁ ତାଙ୍କ ଜୀବନରେ ଆଉ ସାଂସଦ ହେଇପାରିବେନି। ନ୍ୟୁଜ୍ ଆଙ୍ଗେଲ ଟିକେ ଚେଞ୍ଜ କର। ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ଅବ୍ୟବସ୍ଥା ହେଉଛି ତାକୁ ଖୋଜ। କୋଭିଡ୍ ସେଣ୍ଟରରେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳାକୁ ଲୋକମାନଙ୍କ ମୁଣ୍ଡରେ ପୁରାଅ। ଭିତ୍ତିଭୂମି କରିବା ନାଁରେ ସରକାର କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ବୋଲି ଦେଖ। ଯାହା ସରକାରକୁ ଓଡାରେ ପକେଇବ ଆଉ ବିରୋଧୀ କି ସୁହାଇବ, ନଚେତ୍ ମାଲିକ ଚାକିରିରୁ ଲାତ ଦେଇ କାଢ଼ିଦେବେ। କ୍ୟାମେରା ବିକି ଶେଷରେ ଗାଁକୁ ପଳେଇବ। ଧୀରେ କାମ କରିବ, ନହେଲେ ଇଟାମାଟିରେ କାମ କରିବ। ମାଲିକ ଯାହା ଚାହୁଁଛନ୍ତି ସେଇଆ କର, ହେଲା? ତାମାନେ ଆମେ ଜାଣି ଶୁଣି କୋଭିଡ୍ ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିଦେବା? ଯେଉଁମାନେ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ସେବା କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ବଦଳରେ ହତୋତ୍ସାହିତ କରିଦେବା? ଭୁଲ ଭାଲ ନ୍ୟୁଜ୍ ପ୍ରସାରଣ କରି ଲୋକମାନଙ୍କୁ ଆତଙ୍କିତ କରି ଆମେ କ'ଣ ସେମାନଙ୍କୁ ଅନ୍ଧାରକୁ ଠେଲିଦେବା? ଆମର କ'ଣ କିଛି ସ୍ୱାଭିମାନ ନାହିଁ? ଆଉ ଦାୟିତ୍ୱବାନର ଏକ୍ସପ୍ଲାନେସନ୍ ଦିଅନି। ମୁଁ ନିଜ କଥା କହୁନି, ଉପରୁ ଯାହା ଅର୍ଡ଼ର ଆସୁଛି ମୁଁ ସେଇ ଅନୁସାରେ କହୁଛି। ଯଦି ଚାକିରି କରିବାକୁ ଇଚ୍ଛା ଅଛି, ସ୍କୁଲ ପିଲାଙ୍କ ପରି କାମ କର, ନହେଲେ ଅଲଗା ବାଟ ଦେଖ। ସାର୍ ଆଗରୁ ତ ଏମିତି ନଥିଲେ। ନାଇଁ ବେ, ଯେବେଠୁ ମାଲିକ ଫୁଲ ଚକ୍କରରେ ପଙ୍କରେ ବସିଲେଣି ସେବେଠୁ ଏ ଗୋଲକ ଧନ୍ଦା ଚାଲିଛି। ଏଥର ଠିକ୍ ବୁଝିଲ। ରହ, ମୋବିଲରେ କେମିତି ଖେଳ କରୁଛି ଦେଖ। ସାର୍ ଯେମିତି କହିଛନ୍ତି ଏକଦମ ସେମିତି ହବ। ସାବାସୀ ବି ମିଳିବ ଆଉ ବୋନସ୍ ବି ମିଳିବ। ଇନୋଭେଟିଭ ଆଇଡ଼ିଆ ଖର୍ଚ୍ଚ କରି ଆର୍ଟିଫିସିଆଲ କ୍ଲିପ୍ ବଜେଇ ତାକୁ ମିଡ଼ିଆରେ ଭାଇରାଲ୍ କରିଦେବା। ତାପରେ ତାକୁ ମେନ୍ ପ୍ଲାଟଫର୍ମରେ ବଜେଇବା। ଦେଖିବୁ ଭାରି ମଜା ହବ। ଚାଲ ଚାଲ, ସିଆଡ଼େ ପ୍ରବଳ କାମ ଅଛି ତ ଏଠି ବସିକି। ଯା, କେତେବେଳେ ବୋନସ୍ ପାଇବୁ ଯା। ଠିକ୍ କହିଲୁ। ମାଲିକ ସ୍ୱାର୍ଥ ପାଇଁ ନିଜ ସ୍ୱାଭିମାନ ବିକିଲି, ଶେଷରେ ଏଇ ବୋନସ୍ ପାଇଲି।